କେବେ ତ ମାଗିନି ତୁମ ରତ୍ନ ଭଣ୍ଡାରରୁ ଅଧେ, କେବେ ତ ମାଗିନି ପ୍ରଭୁ ତୁମ ବୈକୁଣ୍ଠରୁ ଖଣ୍ଡେ। ଆଶା ବାନ୍ଧି ବସିଅଛି ତୁମ ବଡ଼ ଦାଣ୍ଡ ପାଶେ, ଦେବୁ ଟିକେ ଶୋଇବାକୁ ସ୍ୱର୍ଗ ଦ୍ୱାରେ ଶେଷେ। କାଳିଆରେ ମୋ ଗଣ୍ଠିକୁ ଛଡ଼ାଇ ରଖିବୁ, ଯାହା ସବୁ ପାପ ମୋର ମୋତେ ଫେରାଇବୁ। ପୁଣ୍ୟ ଯେତେ ଥିବ ମୋର ସବୁ ବାଣ୍ଟି ଦେବୁ, ଭୁଲି ଯିବୁ ମୋତେ କିନେ ମନେ ନ କରିବୁ। କହିବୁନି କାହାକୁ ମୋତେ ଏତେ ଭଲ ପାଉ ବୋଲି, ଭଲ ପାଇବାଟା ତୋର ଖାଲି ଲାଗେ ମରିଚିକା ବାଲି। ମୋ ଭଳି ହୀନିମାନ ଜନ୍ମ ମୋ ଶତ୍ରୁଙ୍କୁ ବି ଦେନି, ସବୁ ପିଣ୍ଡରେ ତ ସହିବା ଶକ୍ତିନାଥ ସମାନ ରହେନି। ଲୋକ ହସ ଯେତେ କଲ ଛାମୁ କିଛି କଥା ନାହିଁ, ଯଦି ବା କାହା ଦାନାରେ ମୁଁ କେବେ ଧୂଳି ଦେଇ ନାହିଁ। ଶୁଣିଥିଲି ସ୍ତ୍ରୀ ଅଙ୍ଗେ ତୁମର କେବେ ଝାଳ ବି ବହେନି, ମୋ ଭାଗା ଦୁଇ ଆଖି କିଆ କେବେ ବି ସୁଖେନି। ଯେତେ ସୁଖ ମୋର ସବୁ ଗଣି ଦେଇଥିଲ, ସୁଧ ଯୋଡ଼ି ଦୁଃଖ ଦେଲ ହିସାବ ନ କଲ। ଗେନେ ଜନ୍ମ ଦେଇକି ଅମାରି ଯଶ ପାଇଛ ମୁରାରି, ସେଇ ଦିନେ ମା କୋଡ଼େ যেদিন পারিল মারি। কি দোষ কি জানি নো মেরি হাত মারি, মারুছ ঘারুছ প্রভু তাকু বিভিন্ন প্রকারে। তুম মনোরঞ্জনকু ঠাকুরে থরে দেখ মারি, কান্দি ন খোঁজিব খুশি 14 ভুবনে ঘুরি ঘুরি। শ্রী রাধাঙ্ক লুহ তুমি ভুলি গল সিনা, তুম দিন ଯିବା
ঝুরি